ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋ ଲାଇଫ୍ ଅଫ୍ ହାପି ଭାଇବ୍ସ channel ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ସରିଯାଇଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ପୌଷ ମାସର ଅମାବାସ୍ୟା ତିଥିରେ ଯେଉଁଦିନ ସ୍ୱତନ୍ତ୍ର ଭାବେ ଗଇଁଠା ପିଠା ପ୍ରସ୍ତୁତ କରାଯାଇଥାଏ, ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ନିବେଦନ କରାଯାଇଥାଏ। ସେହି କଥାରେ ଆଧାର କରି ସବୁ ମନ୍ଦିରମାନ, ଘରମାନଙ୍କରେ ମଧ୍ୟ ଗଇଁଠା ପିଠା ପ୍ରସ୍ତୁତ କରାଯାଇଥାଏ। ବଉଳ ଅମାବାସ୍ୟାରେ ସ୍ୱତନ୍ତ୍ର ଭାବରେ ଆମ୍ବ ଗଛ ମୂଳେ ପୂଜା କରାଯାଇଥାଏ। ଯେଉଁ ଆମ୍ବ ଗଛରେ ବଉଳ ଧରିଥାଏ, ସେହି ଆମ୍ବ ଗଛକୁ ପୂଜା କରାଯାଇଥାଏ। ଏବେ ଶୀତ ଋତୁ ଚାଲିଛି। ଆଗକୁ ବସନ୍ତ ଋତୁ ଆଗମନରେ ଆମ୍ବ ଗଛରେ ବଉଳ ଧରେ। ସେତେବେଳେ ଆମ୍ବ ଗଛକୁ ପୂଜା କରିବାର ବିଧିବିଧାନ ରହିଛି। ବିଶ୍ୱାସ କରାଯାଇଥାଏ, ବଉଳ ଅମାବାସ୍ୟା ଦିନ ଯଦି ଆମ୍ବ ଗଛରେ ସ୍ୱତନ୍ତ୍ର ଭାବେ ପୂଜା କରାଯାଇଥାଏ, ଠାକୁରମାନଙ୍କୁ ଗଇଁଠା ନିବେଦନ କରାଯାଇଥାଏ, ତାହେଲେ ବର୍ଷା ଋତୁ ବର୍ଷ ସାରା ଖୁବ୍ ଆମ୍ବ ମଧ୍ୟ ଫଳିଥାଏ। ରହିଲି, ଜୟ ଜଗନ୍ନାଥ।